ସେଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସେ ନିଆରା ଦୃଶ୍ୟ ଦେଖିବ। ଲୋକବାଟି କିଏ ଦେଖିବ, ବର୍ତ୍ତମାନ ବଡ ଉପଲବ୍ଧ ସମାଧାନ ରହିଛି। ସେ ଗୀତବାଟିର ଅହତ ତା ଆମେ ପଚାରିବୁ। ଆମ ଅଛନ୍ତି ଆଗ। ଇଏ ମାନବୀୟ ଲୀଳା କରିବା ପାଇଁ ଭଗବାନ ଯେତେବେଳେ ବଡ ଦେଉଳ ଧାରି ବଡ ଦାଣ୍ଡକୁ ଆସନ୍ତି, ସେତେବେଳେ ସ୍ୱର୍ଗର 33 କୋଟି ଦେବତା ଭଗବାନଙ୍କର ଏ ମାନବୀୟ ଲୀଳାକୁ ଦର୍ଶନ କରୁଥାନ୍ତି। ସେ ତ ଜ୍ୟୋତି ଶରୀର, ଆମେ ଚର୍ମ ଚକ୍ଷୁର ଦେଖିପାରୁନାହାନ୍ତି। କିନ୍ତୁ ପରିବେଶକୁ ସୁଗନ୍ଧିତ କରିବା ପାଇଁ ଇଏ ଧୂପକାଠି। ଏହାର ଉଚ୍ଚତା ଥିଲା 12 ଫୁଟ ଉଚ୍ଚ। ଇଏ ତିଆରି ହେବା ପାଇଁ 3 ମାସ ଲାଗିଥାଏ। ଆମେ ତ ପୂର୍ବରୁ ନିଜେ ତିଆରି କରି ଦଉଥିଲେ। ଏବେ ଇଏ ମହୀଶୂର ତିଆରି ହେଇକି ଆସୁଛି। ଆମେ ଦ୍ରବ୍ୟ ପଠାନ୍ତି ମହୀଶୂର, ଯୋଉ ଚନ୍ଦନ, ଚୁଆ, ଘିଅ, ମହୁ, କର୍ପୂର, ଝୁଣା ଓ ଗୁଗୁଳ, ଏଇ ପ୍ରକାର 27 ପ୍ରକାର ଦ୍ରବ୍ୟ ପଠାଯାଇଥାଏ। କୃପାର ସୀମା ନାହିଁ। ଆମେ କୃପାର ପାତ୍ର ହେବା ଦରକାର। ସେ ମାନବୀୟ ଲୀଳା କରିବା ପାଇଁ ବଡ଼ଦାଣ୍ଡକୁ ଯେତେବେଳେ ଓହ୍ଲେଇ ଆସୁଛନ୍ତି, ସାରା ଜଗତ ତାଙ୍କର ଏଇ ମାନବୀୟ ଲୀଳାକୁ ଦର୍ଶନ କରିବା ପାଇଁ ଆକାଂକ୍ଷିତ ହେଇ ରହିଥାନ୍ତି। ଜୟ ଜଗନ୍ନାଥ। ମୁଁ ପୁରୀର ବାସିନ୍ଦା, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆମେ ଆଜି 25-30 ବର୍ଷ ହେଉଛି ଜଗନ୍ନାଥ ସେବା ଆସିକି ନୃତ୍ୟ ପରିବର୍ତ୍ତନ କରୁଛୁ। ଏଠିକି ଆସିବା ପାଇଁ ଆମକୁ ବର୍ଷ ତ ହେଲା ଅପେକ୍ଷା କରିବାକୁ ପଡ଼େ, କାହିଁକିନା ଠାକୁର ଯେତେବେଳେ ଦାଣ୍ଡକୁ ଆସନ୍ତି, ଆମର ମନ ପ୍ରଫୁଲ୍ଲିତ ହୁଏ। ସବୁ ଜିନିଷରେ ଠାକୁରଙ୍କ ପାଇଁ ଆମେ ସେବା କରିବା ପାଇଁ ଇଚ୍ଛା ଥାଏ। ତେଣୁକରି ଏଇ ଯେଉଁ ସୁଯୋଗ ଆମେ କେବେ ହାତଛଡ଼ା କରିବାକୁ ଚାହୁଁନୁ। ତେଣୁକରି ସବୁ ବର୍ଷ ଆମେ ନିଶ୍ଚୟ ଠାକୁରଙ୍କୁ ଡାକୁ, କେମିତି ସବୁ ବର୍ଷ ପରିବେଶ ଭଲ ରହୁ, ପରିଶ୍ରମ ସମସ୍ତଙ୍କୁ ସୁବିଧା ଦଉ, ଆମେ ଆସି କେମିତି ଠାକୁରଙ୍କ ପାଇଁ ନିଜକୁ ସେବା କରିପାରିବୁ। ଆଉ ଏଇ ଜାଗାରେ ଆସିକି ପହଞ୍ଚିଲା ପରେ ଖରା, ବର୍ଷା, ଶୀତ କିଛି ଜଣା ପଡ଼େନି। ଦେଖନ୍ତୁ, ଆର ଗୁଣ୍ଡିଚା ଦିନ ଏତେ ବର୍ଷା ହେଉଥିଲା, ତା ଭିତରେ ଆମେ ସକାଳୁ ଓଦା ହେଇ ସନ୍ଧ୍ୟା ପର୍ଯ୍ୟନ୍ତ ନାଚୁଥିଲୁ, 4:30 ପର୍ଯ୍ୟନ୍ତ ଠାକୁରଙ୍କ ସେବାରେ ଥିଲୁ। ଆଜି ବି ଦେଖନ୍ତୁ, ପାଗ ବହୁତ ବଢିଆ ଦେଇଛି। ଆମେ ପ୍ରତି ସକାଳେ ଆସି ଏଠି ସେବାରେ ଆସିଛୁ। କେତେ ଖୁସି ଲାଗୁଛି ଜଗନ୍ନାଥଙ୍କ ଖୁସି ପାଖରେ? ମାନେ ଏ ତ ମାନେ କହିବା ପାଇଁ ଶବ୍ଦ ଆମ ପାଖରେ ନାହିଁ। ଯେହେତୁ ଯିଏ କଷାରେ ଅଛି, ଯେ ଯୋଉ ଲୋକର ମନ ଯେମିତି, ତାର ଠାକୁରଙ୍କ ପାଖରେ ଭାବଟା ସେମିତି। ତେଣୁ ଆମ ମନ ଅଛି ଠାକୁର, ମାନେ ଠାକୁର ଆମ କଳେ କଳେ ପଥ ଆଣି ଏ ଜାଗାରେ ପହଞ୍ଚଉଛନ୍ତି। ସେ ପାଦ ଜଗନ୍ନାଥଙ୍କର ଇଚ୍ଛା ବିନା ପତ୍ରଟେ ହଲେନି। ତେଣୁ ତାଙ୍କର ଇଚ୍ଛା ଅଛି, ଯେତିକି ବି ଲୋକ ଆସି ଏଇ କଡ଼ନ ଭିତରେ ଅଛନ୍ତି, କେବଳ ତାଙ୍କରି ଇଚ୍ଛା ଅନୁସାରେ। ନାଚ ଆମ କେବେଠୁ ଶିଖିଲଣି? ବର୍ଷ ହେଲାଣି ଶିଖିଲେଣି। ଜଗନ୍ନାଥଙ୍କ ପାଖରେ ନାଚ କଲେ କେତେ ଖୁସି ଲାଗୁଛି? ଆପଣ ତ ବହୁତ ଦୂରରେ ନାଚ କରୁଥିବେ, ବହୁ ଇଏ କରୁଥିବେ, କିନ୍ତୁ ଏଇ ପୁରୀ ଜଗନ୍ନାଥଙ୍କ ପାଖରେ ଯୋଉ ନାଚ କରୁଛନ୍ତି, କେତେ ଖୁସି ଲାଗୁଛି, କେତେ ଆନନ୍ଦ ଲାଗୁଛି? ବହୁତ ଖୁସି ଲାଗୁଛି। ଆମେ ଦେଖିଲେ ସକାଳୁ ଆପଣ ନାଚିଲେ, ପାଦ କେବେ ଥକି ଯାଉନି କି ହାଲିଆ ଲାଗୁନି? ବହୁତ କଷ୍ଟ ଲାଗୁଛି। ଆଉ ବି ଧୈର୍ଯ୍ୟ ଧରିକି ନାଚିବା, ସବୁ ଧୈର୍ଯ୍ୟ, ଧୈର୍ଯ୍ୟର ପରୀକ୍ଷାର ଫଳ ଏମିତି ପଇଡିରେ। ସେ ଜଗାକୁ ଭଲ ପାଉଥିବା ଜଗା ପ୍ରେମୀ ମାନଙ୍କୁ କଣ କହିବେ? କହିପାରିବୁ, ଜଗା ଆମର କଣ କହିପାରିବି, ଜଗାକୁ ବହୁତ ଭଲ।